ଏଇ ଯୋଉ ପିଲା ପଛରେ ବସିଛି ଏଇ ପିଲାଟି ମୋତେ ଏଇଠି ଘଣ୍ଟାଏ ହେଲାଣି ଅପେକ୍ଷା କରିଲା ପରେ ଏବେ ଆସିକି ପହଞ୍ଚୁଛି। ଏଇ ସେଇ ପିଲା ଟିକେ ଭଲସେ ଦେଖନ୍ତୁ ତାର ସେଇ କ'ଣ କୁହନ୍ତି ସେଇ ଯେଉଁ ନିର୍ମାୟା ଚେହେରାକୁ କେମିତି ହାଇ ଭାଙ୍ଗୁଛି। ମୋତେ ଘଣ୍ଟେ ହେଲାଣି ଖରାରେ ବସେଇ ବସେଇ ଏବେ ଆସିକି ଅଫିସ୍ ପହଞ୍ଚୁଛି। ଆଜ୍ଞା ଆପଣ କହିବେ ଏତେ ଲେଟ୍ କାହିଁକି ହେଲା? ଶୁଣ ଆଜ୍ଞା କୁହନ୍ତୁ। ରୋଡ଼ରେ ଯୁଆଡ଼େ ଆସିଲି ବାଟରେ ଲେଖା ହେଇଛି ସେଫ୍ ଡ୍ରାଇଭ୍। ଓକେ ଥିଙ୍କ ୟୁର ସେଫ୍ଟି ଫାର୍ଷ୍ଟ। ଓକେ ତ ମୁଁ ସେ ଜିନିଷ ମାନିବି ନା ମାନିବିନି? ମାନିଲା ତ ପରେ ମୁଁ ବି ସେଫ୍ଲି ଆସିଲି। ଆଚ୍ଛା ଦେଖିଲି ଆଗରେ ଗୋଟେ ରୋଡ଼ରେ ଗୋଡ଼ି ଅଛି, ଆଚ୍ଛା ଗାଡ଼ି ବ୍ରେକ୍ ମାରିଲି, ଗୋଡ଼ି କାଢ଼ିଲି, ଆଇଲି। ଆଚ୍ଛା ଘଣ୍ଟେ ଲେଟ୍ ହେଇଗଲା ଆଉ। ଏମିତି ସବୁ ଜାଗାରେ ସେଫ୍ଲି ଆସିଲି। ବାଁ ପଟେ ଖାଲ ଖୋଳା ହେଇଥିଲା, ଆଚ୍ଛା ମୁଁ ବାଁରେ ଉଣ୍ଡିଲିନି, ଡାହାଣକୁ ଉଣ୍ଡି ଗାଡ଼ି ଚଲେଇକି ଆସିଲି। ସେଫ୍ଟି ଫାର୍ଷ୍ଟ। ତାହେଲେ ଆପଣଙ୍କ ଆଗରେ ଯଦି ଗୋଡ଼ି ବି ପଡ଼େ ସେ ଗୋଡ଼ିକି ଆପଣ ହଁ, ସାଇଡ଼୍ କରିକି ଆସିବେ। ଭାଇ ମୁଁ ଗୋଟେ ସଚେତନ ନାଗରିକ। ଆଚ୍ଛା ତ ମୁଁ ଦେଶର ଗୋଟେ ସଚେତନ ନାଗରିକ ହିସାବରେ ମୋ ଏ ଜିନିଷ ମାନିବା ଦରକାର ନା। ମୋ ନହେଲେ ମୋ ଆସିଲା ଯେଉଁ ଆଚ୍ଛା ଆପଣଙ୍କର ବାମ ସାଇଡ଼୍ରେ ତ ଖାଲଟା ଖୋଳା ଯାଇଥିଲା, ଆପଣଙ୍କ ସିଧାରେ ତ ଖୋଳା ହେଇନଥିଲା ନା? ବାମ ପଟେ ଯିବା କଥା ଆମେ ପିଲାବେଳୁ ପଡ଼ିଛି ନା ନାହିଁ? ଆଚ୍ଛା ଯଦି ଖାଲ ଖୋଳା ହେଇଯିବ ଖାଲରେ ଯିବା। ତାହେଲେ ତୁମେ ତାକୁ ଦେଖିକି ସାଇଡ଼୍ ହେଇ ଧୀରେ ଧୀରେ ଆସିଲି। ଯେଉଁ ଧୀରେ ସ୍ପିଡ଼ଟା ମୋର ସେତେବେଳେ 15-20 ଥାଏ, ଆଚ୍ଛା ସେଇଟା ମୁଁ 5-7ରେ ଆସିଲି। ଗଡ଼େଇ ଧୀରେ ଧୀରେ ଆସିଲି। ବାମ ପଟେ ତ ଖାଲ ଖୋଳା ହେଇଛି ନା ଭାଇ, ମୋର କିଛି ଭୁଲ ନାହିଁ। ସେଥିପାଇଁ ଟିକେ ଲେଟ୍ ହେଇଗଲା ଅଫିସ୍ ଆସୁ ଆସୁ। ମୋର କିଛି ଭୁଲ ନାହିଁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଜାଣିପାରିବେ ଯେ ଏଇଟା ଠିକ୍ କହିଲି କି ଭୁଲ କହିଲି। ଆଚ୍ଛା ହଉ ଧନ୍ୟବାଦ। ହେଲା।